karena sekolah. ମାନେ ଆସି ପହଞ୍ଚିଛନ୍ତି ଏଇ ଜାହିରା ମାଙ୍କ ନିକଟରେ। ଏ ଜାହିରା ମାଙ୍କ ନିକଟରେ ପୂଜାର୍ପଣ କରି ସେମାନେ ସମସ୍ତେ ଖୁସି ଆସି ହେଇଛନ୍ତି ଏଇ ଧର୍ମପୀଠରେ। ତ କେତେ ଖୁସି ଅଛନ୍ତି ଆପଣ ମାନେ ସେଇ ଯେହେତୁ ମାନେ ଜାହିରା ପୂଜା ଆମକୁ ହେଲା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣ ଯେତିକି ବି ଆମର ସାନ୍ତାଳୀ ସମ୍ପ୍ରଦାୟରେ ଯେତିକି ଆମର ମା ଭଉଣୀ ମାଉସୀ ମାନେ, ତ ସେମାନେ କେତେ ଖୁସି ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି ସେ ଭାବରେ କରୁଛନ୍ତି? ମୁଁ ଆଜି ବହୁତ ଖୁସି ଅଛି। ଯେଉଁ ଧର୍ମାନୁଷ୍ଠାନ ଲିଭି ଯାଉଥିଲା ଆଜି ବଞ୍ଚି ଯାଇଛି ଏବଂ ଅତ୍ୟାଚାର କବଳରୁ ବଞ୍ଚିଯାଇଛି। କିନ୍ତୁ ମୁଁ ଚାହେଁ ସବୁ ଧର୍ମକୁ ସମ୍ମାନ ଦିଅ, ଧର୍ମକୁ କେବେ ଅତ୍ୟାଚାର କରନି। ଆଉ ଧର୍ମ ବିରୁଦ୍ଧରେ ଯିଏ ଯିବ ତାକୁ ଗୋଡ଼ ହାତ କାଟିଦିଅ, ଧର୍ମକୁ ସମ୍ମାନ ଦିଅ। ଜୟ ହିନ୍ଦ, ଜୟ ଭାରତ ମାତା। ଭାବରେ ମାନେ ଶୁଭାରମ୍ଭ ସରିଯାଇଛି, ତ ସେ ବାବଦରେ କ'ଣ କେତେ ଖୁସି ଅଛନ୍ତି, ମାନେ ଆପଣ କେତେ ଖୁସି ଅଛନ୍ତି ସେ ବାବଦରେ ଟିକେ ଜଣାଇବେ? ମାନେ ବହୁତ ଖୁସି। ଯେହେତୁ ଆମର ପବିତ୍ର ଜାହିରା ପୂଜା, ତ ଆମ ଠାକୁର ଯେହେତୁ ବାରଙ୍ଗୁରୁ, ସେ ବାବଦରେ କ'ଣ ଜଣାଇବେ? ମାନେ କେତେ ଆପଣ ଖୁସି ଅଛନ୍ତି, ତ ଆଗାମୀ ଦିନ କେତେ ଖୁସି ଆଣିଦେବ ସେ ବାବଦରେ କ'ଣ ଜଣାଇବେ? ମାନେ ଆଜି ଯେ ଭଳି ମାନେ ଦେଖୁଛନ୍ତି, ମାନେ ବହୁତ ଖୁସି। ଆହୁରି ଆଗକୁ ଆହୁରି ଖୁସି ଆମେ ଅନୁଭବ କରିବୁ। ଆଉ ସମସ୍ତେ ବି ଏଭଳିଆ ଆସିବେ, ମାନେ ଦେଶ ଦେଶାନ୍ତରରୁ ଆସିବେ। ମାନେ ଆମର ମୟୂରଭଞ୍ଜର ନୁହେଁ, ଆହୁରି ମାନେ ଟାଟା, ରାଞ୍ଚି, ଆହୁରି ମାନେ କଲିକତା, ବେଙ୍ଗଲ ଏପଟେ ବି ଆସିବେ, ମାନେ ଆସିଥିବେ ଆଉ ଏବେ ବି ଆସିଛନ୍ତି। ଆଉ ଏଭଳିଆ ମାନେ ଆମର ଦେଖୁଛନ୍ତି ସମସ୍ତେ, ମାନେ ଭାଇ ଭଉଣୀକୁ ଦେଖୁଛନ୍ତି, ମାନେ ବହୁତ ଖୁସି ହାସିର ଖେଳକୁଦ ବି କରୁଛନ୍ତି। ଆଉ ଏଭଳିଆ ବି ଆମେ ଦେଖୁଛୁ, ସମସ୍ତେ ଦେଖିକି ମାନେ ପ୍ରସାଦ ବି ସେବନ ହେଇଛି। ଏଭଳିଆ ବି ମାନେ ଆମେ ରଖିଛୁ, ମାନେ ଗୋଟେ ଗୋଟେ ସ୍ତର ବାଇ ସ୍ତର। ଏବେ ଆମେ ମାଝୀ ବାବାକୁ ମାନେ ନେବୁ, ମାନେ ତାଙ୍କର ଘରକୁ ନେବୁ, ମାନେ ପାঁଚଟି କରିକି ନେବୁ। ଏଭଳିଆ